योजना ହେଉଛି ବାଟପଣା ଅଯୋଗ୍ୟକୁ ଯୋଗ୍ୟ ଆଉ ଯୋଗ୍ୟ ପଡ଼ୁଛନ୍ତି ବାଦ ଇଏ ହେଉଛନ୍ତି ଅଚିତପୁର ଗ୍ରାମ ପଞ୍ଚାୟତ ନାଲସ୍ୟ ଗ୍ରାମର ବାବୁଲା ପ୍ରଧାନ ବାବୁଲା ଦିନ ମଜୁରିଆ ଆଉ ସେ ରହୁଥିବା ଘରକୁ ଟିକେ ଭଲ କରି ଦେଖନ୍ତୁ ଏ ଘର ଭିତରେ ମୁଣ୍ଡ ଗୁଞ୍ଜୁଛନ୍ତି ଛ ପ୍ରାଣୀ କୁଟୁମ୍ବ ବାବୁଲା ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିବାକୁ ପାଇନି ପକ୍କା ଘର ଯୋଜନାରେ ବାବୁଲା ସାମିଲ ହୋଇଥିଲେ ମାତ୍ର ଗାଁର କିଛି କୁଜି ନେତାଙ୍କ ପାଇଁ ସେଥିରୁ ବାଦ ପଡ଼ିଲେ ବାବୁଲା ବାବୁଲା ଝାଟିମାଟି ଘରେ ଜରିପାଲା ପକାଇ ବହୁ ଦୁଃଖ କଷ୍ଟରେ ରହୁଛନ୍ତି ଫୋନି ବାତ୍ୟାରେ ଘର ଉଡ଼ିଗଲା ବ୍ଲକ ଓ ତହସିଲ ଅଫିସରୁ ବାବୁମାନେ ଗଲେ ଘର ଫଟୋ ଉଠାଇ ପ୍ରତିଶ୍ରୁତି ଦେଇ ଆସିଲେ ହେଲେ ଘର ଖଣ୍ଡେ ହେଲେ ମିଳିଲାନି ବାବୁଲା ପକ୍କା ଘର ପାଇବା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ହେଲେ ତାଙ୍କ କଥା କେହି ଶୁଣୁନଥିବା ସେ କହିଛନ୍ତି ଅସୁବିଧା କାହାକୁ କ'ଣ କହିଯାଏ ଯାହାକୁ ତ କହିଲା ଆସିକି ନେକି ଗୋଟେ ଦରକାର ତ ପକେଇଲା ଆସିକି ତାକୁ କିଏ କାଟି କାଟି ଦେଉଛି ଆଉ କୁଆଡ଼ୁ କିଛି ମିଳୁନି ଯାହାକୁ କହିଲେ କହନ୍ତି ଆମେ କ'ଣ କରୁ ତମର ତ ନାହିଁ ନା ନାହିଁ ତମର ଅସୁବିଧା ଜଙ୍ଗଲରେ ପଡ଼ିଛୁ ଦର ଟାଣିକିରି କହୁଛନ୍ତି ଯେ ସୁବିଧା ଦେବୁ ଏଇଟା ଦେବୁ ସେଇଟା ଦେବୁ କିଛି ବି ସୁବିଧା ନାହିଁ ଆମକୁ କିଛି ବି ସୁବିଧା ହିଁ ମିଳୁନି ତ ବର୍ଷା ହେଲେ ପାଣି ଘରେ ପଶୁଛି ସେ ପାଣିରେ ହିଁ ଆମେ ଚଳୁଛୁ କ'ଣ କରିବୁ କହୁଛନ୍ତି ତ ଦେଉଛନ୍ତି ଏଇଠି ପକ୍କା ଘର ଦେଉଛନ୍ତି କାହିଁ କିଛି ପକ୍କା ଘର ତ ଆମର ସୁବିଧା ନାହିଁ ଆମେ ଏଇ ଘରେ ହିଁ ପଡ଼ିଛୁ କାହିଁ କାହାକୁ ଦେଖାଯାଉଛି କି ଯାହାର ଛାତ ଘର ରହୁଛି ତାଙ୍କର ଏଠି ଡବଲ ଛାତ ଆସିଲାଣି ତେବେ ବାବୁଲାଙ୍କୁ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଛ ପ୍ରାଣୀ କୁଟୁମ୍ବ ପରିବାର ଚଳାଇବା କଷ୍ଟକର ତେବେ ସରକାର ପକ୍କା ଘର ଯୋଜନାରେ ତାଙ୍କୁ ସାମିଲ କରି ତୁରନ୍ତ ବାବୁଲାଙ୍କୁ ଘର ଖଣ୍ଡେ ଯୋଗାଇଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ ଆଠଟା ନା ନଅଟା ଝିଅ ଗୋଟିଏ ପୁଅଟିଏ ଛୋଟ ହେଲା ସିଏ ବି ପାଳିବାର ନାହିଁ ଏବେ ସିଏ ବି ବାବୁଲି ବୁଢ଼ା ହେଲେ ତାର ଘର ଖଣ୍ଡିକ ବି ହବ ହବ ହେଲା ହେଇପାରୁନି କ'ଣ କୁଆଡ଼େ କ'ଣ ଅସୁବିଧା ହେଉଛି ଘର ଖଣ୍ଡିକ ଜରି ପକେଇ ରହିଛି ଆଉ ଗୋଟିଏ ବଖରା ଫେରି ଯିଏ ନ ପାଇବା ଲୋକ ତାଙ୍କୁ ଦିଆଯାଉଛି ନିହାତି ଗରିବ ତାର ଜମିବାଡ଼ି ବି ନାହିଁ ତାର ସାତଟା ଝିଅ ତାର ଆସ୍ତିବାଡ଼ି ବି ନାହିଁ ମାନେ କେମିତି ଚଳୁଛି ମାନେ ଦିନ ମଜୁରିଆ ସିଏ ଗୋଟେ ଦିନ ଆଣିଲେ ବି ଯେଉଁ ଉପାସ ବି ରହିବ ସମୟ ବେଳେ ଉପାସ ବି ରହୁଛି ଏକଥା କ'ଣ ସରକାରଙ୍କୁ ଦେଖାଯାଉନି ଆଉ ଅନ୍ୟ ଲୋକମାନଙ୍କୁ ଦେଖାଯାଉ ଅଦର୍ଶ ଯାହାର ଅଛି ତାକୁ ହିଁ ମିଳୁଛି ତାର କିଛି ନାହିଁ ତାକୁ କିଛି ମିଳିବାର ନାହିଁ ମୁଁ ସରକାରଙ୍କୁ କହୁଛି ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଘର ଖଣ୍ଡେ ପ୍ରଦାନ କଲେ ଆମେ ଗ୍ରାମବାସୀ ଉପକୃତ ହେବୁ କାହିଁକି ଆବାସ ଯୋଜନା ପାଇବାରୁ ବଞ୍ଚିତ ବାବୁଲା କାହିଁକି ଯୋଗ୍ୟ ତାଲିକାରୁ ବାଦ ଦିଆଗଲା ବାବୁଲାଙ୍କୁ ବାବୁଲାଙ୍କ ଏ ଘର କ'ଣ ସରକାରଙ୍କ ନଜରକୁ ଆସୁନାହିଁ କି କିଏ ଏହି କୁଜି ନେତା ଯାହାଙ୍କ ପାଇଁ ଯୋଗ୍ୟ ତାଲିକାରୁ ବାଦ ପଡ଼ିଛନ୍ତି ବାବୁଲା ଏ ନାଲସିଂ ଗ୍ରାମର ବାବୁଲା ପ୍ରଧାନଙ୍କୁ ସରକାରଙ୍କର ପକ୍କା ଘର ଯୋଜନାରେ କେବେ ସାମିଲ କରି ତାକୁ ଘର ଖଣ୍ଡେ ଯୋଗାଇ ଦିଆଯାଇ ପଡ଼ୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା ଖୋର୍ଦ୍ଧା ଟାଙ୍ଗୀରୁ ବିକ୍ରମ କିଶୋରୀ ସାହୁ ଅର୍ଗସ୍ ନ୍ୟୁଜ୍